କାଲିଠୁ ଗଡ଼ିବନି ଘରୋଇ ବସ୍, ଏଥର ଫିକା ପଡ଼ିବ ପୂଜା ବଜାର। ଆସନ୍ତା କାଲିଠାରୁ ଗଡ଼ିବନି ବସ୍, ପୁଣି ଧର୍ମଘଟ ଆରମ୍ଭ କରିବା ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ନେଇଛି। ଏନେଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ବରଦାଚାର୍ଯ୍ୟ ସୂଚନା ଦେଇଛନ୍ତି। ପୂଜା ସମୟରେ ବସ୍ ଧର୍ମଘଟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ସର୍ବେଶ୍ୱର ସାହୁ, ଆମେ ଯିବା ନା ଏଇଠି କାଣ ରହୁଛି? ଲୋକ ତ ହଇରାଣ ହେଉଛନ୍ତି, କିନ୍ତୁ ଏଇଟା ଠିକ ନୁହଁ। ସେ ଜାଣିକିରି ଏମାନେ ସବୁ ବସ୍ବାଲା ସବୁ ଏଇ ପୂଜା ଟାଇମ୍ରେ ଏଇଟା ବନ୍ଦ କରିବା ଠିକ ନୁହଁ। କ'ଣ କହିଲେ, ସେ ଦେଖିକିରି ଯେ ଏଇଟା ଆଜି ଫାଇନାଲ୍ କରିକିରି ଚଲେଇଲେ, ବରଂ ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ ତେବେ ସେ 30 ତାରିଖ ପରେ ଯଦି ତାଙ୍କର ଯେଉଁ କଥା ହେଇଥିଲେ ଷ୍ଟ୍ରାଇକ୍ କରିବା ପାଇଁ, 30 ତାରିଖ ପରେ ଷ୍ଟ୍ରାଇକ୍ କରିବା ତା ନିୟମ ଅଛି। ଏବେଠୁ ସେ ଜାଣିକିରି ଲୋକଙ୍କୁ ହଇରାଣ କରିବା ପାଇଁ କରୁଛନ୍ତି ଆଉ। ଯଦି ଅସୁବିଧା ଗୋଟେ ବହୁତ ସୁବିଧା ବନ୍ଦ ହୁଏ, ଆମେ ହଇରାଣ ହେବୁ ଆଉ। ହଁ ଦେଇ, ମୁଁ ଡେଲି ଆଜ୍ଞା ଯିବା ଆସିବା କରେ ଆଜ୍ଞା ବସ୍ରୁ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମର ଖୁସି ହୁଅନ୍ତୁ ଆଜ୍ଞା ଆଉ। ସେ ପିଲା ଛୁଆ ଆମର ଭାସିଯିବ ଆଜ୍ଞା ଆଉ। ଆଜ୍ଞା ଆଜ୍ଞା, ମୋର ଗହନ୍ତିରାସ ଆଜ୍ଞା। କିନ୍ତୁ ଏହି ପୂଜା ଛୁଟିରେ ଧର୍ମଘଟ କରିବାକୁ ଆମକୁ ପରିସ୍ଥିତି ବାଧ୍ୟ କରୁଛି ବୋଲି କହିଛନ୍ତି ସଂଘର ସମ୍ପାଦକ। ପୂଜା ସମୟରେ ବସ୍ ବନ୍ଦ ହେଉଥିବାର ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାନିଛନ୍ତି ସଂଘର ସମ୍ପାଦକ। ଲକ୍ଷ୍ମୀ ଯୋଜନା ସ୍କିମ୍କୁ ସରକାର ବନ୍ଦ କରନ୍ତୁ ବୋଲି ସଂଘ ଦାବି କରିଛି। ଅନ୍ୟପଟେ ବସ୍ ମାଲିକ ସଂଘର ଯଦି ଧର୍ମଘଟ କରେ, ବହୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବ। ବିଶେଷ କରି ପୂଜା ଛୁଟି ସମୟରେ ଲୋକେ ଘରକୁ ବୁଲାବୁଲି କରିବାକୁ ଯିବେ, ହେଲେ ଏହି ସମୟରେ ବସ୍ ବନ୍ଦ ରହିଲେ ଯାତାୟାତ ବାଧାପ୍ରାପ୍ତ ହେବ। ଗତ 9 ତାରିଖ ଦିନ ବସ୍ ଧର୍ମଘଟ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଥିଲା। ଏନେଇ ପ୍ରେସ୍ ମିଟ୍ରେ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଥିଲେ। ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ଏହି ଧର୍ମଘଟକୁ ସ୍ଥଗିତ ରଖିବାକୁ ସେ ସୂଚନା ଦେଇଥିଲେ। ମୋ ନାଁ ବିବ୍ରତ ଶତପଥୀ। କେଉଁଠିକି ଯିବା? କଟକ ଯିବୁ। ନିହାତି ମିଶି ନିହାତି ଅସୁବିଧା ହେବ, ବସ୍ ତାହେଲେ ଦରକାର ନା ଯାହେଲେ। ନାଇଁ, ଧର୍ମଘଟ ନହେଲେ ଭଲ ହୁଅନ୍ତା ନା, ହେଲେ ମାନେ ଲୋକମାନେ ବହୁତ ହଇରାଣ ହେବେ ଲୋକମାନେ। ନାଇଁ, ସରକାର କହୁନା ଯେ ତୁମେ ଧର୍ମଘଟ, ସରକାରଙ୍କୁ ଚାହୁଁନି ଯେ ବସ୍ ସଂଘ ମାଲିକମାନେ କହୁଛନ୍ତି ଧର୍ମଘଟ ବନ୍ଦ କଲେ ଭଲ ହୁଅନ୍ତା। ସରକାର ଯେଉଁ କହିବା ନାହିଁ, ସରକାର ଯାହା ଠିକ୍ କରିଛନ୍ତି, କିନ୍ତୁ ବସ୍ ମାଲିକମାନେ କହିବାକୁ। ପ୍ରୀତମ ମହାରଣା, ରଥଗୋଦା ବାଲିଓରେ। ତମେ କେଉଁ କଲେଜରେ ପାଠ ପଢୁଛ? ଆଇ ଟି ଆଇ କଲେଜ ବରାପଦା ଗଭର୍ଣ୍ଣମେଣ୍ଟ। ଯିବା ଆସିବା ଏମିତି ହେଲେ ଦେଖିବା, ମାନେ ଏବେ ଦଶହରା ଯେଉଁ ଛୁଟି ଅଛି ଯେଉଁ 4 ଦିନ, ସେତିକି ଦିନ ଯଦି ବନ୍ଦ ରହିଲା ତାହେଲେ ଭଲ ହୁଅନ୍ତା। ଆଉ ଯଦି ତା ଆଗକୁ ଯଦି ଟିକେ ଯଦି ବନ୍ଦ ରହିଲା ତାହେଲେ କିଛି ଅସୁବିଧା ହେବ, ସେଟା ପ୍ରୋବ୍ଲେମ୍ ହେଇଯିବ। କହିବାକୁ ଚାହୁଁଛି କି ଶୀଘ୍ର ସଲ୍ୟୁସନ୍ଟା କରନ୍ତୁ, ନହେଲେ ବହୁତ ଅସୁବିଧା ବି ହେଇଯାଇପାରେ ଯେଉଁମାନେ ଯିବା ଡେଲି ଯିବା ଆସିବା କରୁଛନ୍ତି। ଦଶହରା ପରେ ଆମେ ଗୋଟେ ଜାଗାରେ ରହିବୁ ତ, ସେ ତାପରେ ଆମର ଆଉ ପ୍ରୋବ୍ଲେମ୍ ନାହିଁ। ଯାହାହେଲେ ଯେଉଁମାନେ ଯିବା ଆସିବା କରେ ତାଙ୍କର ବି ପ୍ରୋବ୍ଲେମ୍ ଅଛି ନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ମଧ୍ୟ କରିଛନ୍ତି। ଆଉ ଏହି ବୈଠକରେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିଲା, ହେଲେ କାଲିଠାରୁ ପୁଣି ଧର୍ମଘଟ ଡାକରା ଦେଇଛି ସଂଘ। ଧର୍ମଘଟ ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ, ତେଣୁ ସମସ୍ତଙ୍କୁ ଆମ କ୍ଷମା ମାଗୁଛୁ ବୋଲି ସଂଘର ସମ୍ପାଦକ କହିଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।